ନିଶାଗ୍ରସ୍ତ ଅବସ୍ଥାରେ ଯେଉଁଭଳି ଭାବରେ ଟେଲିଫୋନ୍ ମାଧ୍ୟମରେ ଜୁଏଲ ରାମ ଅଶ୍ଳୀଳ ଭାଷାରେ ସେ ନାରୀ ନେତ୍ରୀଙ୍କୁ ଗାଳିଗୁଲଜ କରିଥିଲେ, ସେଇଟା ପୁରା ସାରା ଦୁନିଆ ଦେଖିଲା। ଆପଣ ଦେଖିଲେ, ମୁଁ ଦେଖିଲି, ଆମେ ସମସ୍ତେ ଦେଖିଲେ। ସମସ୍ତେ ଦେଖି ସାରିଲା ପରେ ଜୁଏଲ ରାମ ନିଜେ ଭୁଲ ସ୍ୱୀକାର ନ କରି କ୍ଷମା ମଧ୍ୟ ମାଗିନଥିଲେ। ତ ଏଇଭଳି ଗୋଟେ କଳୁଷିତ, କୁତ୍ସିତ ମାନସିକତା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ବୃନ୍ଦମାନଙ୍କର, ଆପଣ ସେମାନଙ୍କୁ କି ଭାଷାରେ କହିବେ? କୋଉ ଭଳିଆ ସଂଜ୍ଞାରେ ସେମାନଙ୍କୁ ଆପଣ ମାନେ ଇଏ ବିବେଚନା କରିବେ? ଦ୍ୱିତୀୟ କଥା, ଆମେ ଯେତେବେଳେ ଦେଖିଲେ ଆଉ ଜଣେ ବ୍ୟକ୍ତି ସେଠି ଯାଇକି ଷ୍ଟାର ପ୍ରଚାରକ ସାଜିଛନ୍ତି, ଭାରତୀୟ ଜନତା ପାର୍ଟିର ଜୟ ନାରାୟଣ ମିଶ୍ର। ତ ଜୟ ନାରାୟଣ ମିଶ୍ର କିଛି ଦିନ ତଳେ ଆପଣ ଦେଖିଥିବେ, ଅଭ୍ୟାସଗତ ଭାବରେ ଗୋଟେ ବଡ଼ ଅପରାଧୀ। ଯେଉଁଭଳି ଭାବରେ 2018 ବିଜେପୁର ଉପନିର୍ବାଚନରେ ଆପଣମାନେ ନିଜେ ଦେଖିଥିବେ, ହତ୍ୟା ଧମକ ଦେବା, ହତ୍ୟା ଉଦ୍ୟମ କରିବା, ମରଣାନ୍ତକ ଆକ୍ରମଣ କରିକି ଗିରଫ ହେଲେ, ଜେଲ୍ ଗଲେ। ଜେଲ୍ରୁ ବାହାରିକି ଆଶ୍ଚର୍ଯ୍ୟଜନକ କଥା, ଭାରତୀୟ ଜନତା ପାର୍ଟିର ଆଜିର ଷ୍ଟାର ପ୍ରଚାରକ ପଦ୍ମପୁର ଉପନିର୍ବାଚନରେ। ଆଉ ସେଠି ଯାଇକି ଯେଉଁଭଳି ଭାବରେ ହୀନ ରାଜନୀତି କରୁଛନ୍ତି, କୁହାଯାଏ ନା, ମୁଁ ଯୋଉଠି ଗଲେ ବି ମୋର ଅଭ୍ୟାସ, ମଣିଷ ଚରିତ୍ର, ମଣିଷର ଅଭ୍ୟାସ ମରିବା ପର୍ଯ୍ୟନ୍ତ ଯାଏନି। ବୋଧେ ଜୟନାରାୟଣ ମିଶ୍ରଙ୍କ ମାନେ ପାଖରେ ସେଇ ଅବସ୍ଥା ହେଇଛି। ସେଠି ଯାଇକି ବର୍ଷା ସିଂ ବରିଆଙ୍କର ବ୍ୟକ୍ତିଗତ ସ୍ତରକୁ ଯାଇକି ତାଙ୍କ ଚରିତ୍ର ସଂହାର କଲା ଭଳିଆ ଶବ୍ଦ, ଅଶାଳୀନ ଶବ୍ଦ ସେଇଭଳି ଭାବରେ ବାରମ୍ବାର ଯେତେବେଳେ ବାଢୁଛନ୍ତି, ବାରମ୍ବାର ରୂପେ କହୁଛନ୍ତି, ତାଙ୍କର ଯେଉଁଭଳି ଭାବରେ ନାରୀ ବିରୋଧୀ ମନୋଭାବର ପରିଚୟ ଓଡ଼ିଶାବାସୀଙ୍କ ସମ୍ମୁଖରେ ଆସିକି ରହିଛି। ଅପରପକ୍ଷରେ ଆପଣ ଦେଖିଲେ, ଭାରତୀୟ ଜନତା ପାର୍ଟିର ସେଠି ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ। ସିଏ ମଧ୍ୟ ଜାଣି ସାରିଲେଣି ଭାରତୀୟ ଜନତା ପାର୍ଟି ସେଠି ହାରୁଛି। ତ ହାରିବା ଭୟରେ ପ୍ରଦୀପ ପୁରୋହିତ, ଯେମିତି ଅପା କହିଲେ, ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ବାରମ୍ବାର ବର୍ଷାଙ୍କ ବିରୁଦ୍ଧରେ ହୀନ ମନ୍ତବ୍ୟ ଦେବା, ମାନେ ସେଠିକାର ବର୍ଷାଙ୍କର ବ୍ୟକ୍ତିଗତ ସ୍ତରକୁ ଯାଇକି ଆକ୍ଷେପ କରିବା। ମୁଁ ଆଜି ବସିଛି, ମତେ ଏତେ ଦୁଃଖ ଲାଗୁଛି। ମୋ ବାପାଙ୍କର ମୁଁ ତିନି ଝିଅ ଆଉ ମୁଁ ବଡ ଝିଅ। ଯଦି ସମାଜ ବାହାଘର ପରେ ଏଇଭଳି ଭାବରେ ଆମକୁ କହିବ, ତାହେଲେ ହୁଏତ ଆମେ ବିବାହ କରିବାକୁ ଆଗକୁ ଆସିବୁନି। ଆମର କଣ ବାପ ଘରେ ଆମର ଅଧିକାର ନାହିଁ? ଅପା, କହୁ କହୁ ମୋ ଭିତରେ ଏତେ ଦୁଃଖ ଲାଗୁଛି। ନିଶ୍ଚିନ୍ତ ଭାବରେ ଆକୁ ବିଜୁ ଜନତା ଦଳ ଦୃଢ଼ ହସ୍ତରେ ନିନ୍ଦା କରୁଛି ଏବଂ ପଦ୍ମପୁର ବାସୀ ନିଶ୍ଚିତ ସେ ଡିସେମ୍ବର 5ରେ ଆଗାମୀ ନିର୍ବାଚନରେ ଜବାବ ଦେବେ। ଯିଏ ନାରୀଙ୍କୁ ସମ୍ମାନ ଦଉନି, ମାତୃ ଜାତିକୁ ସମ୍ମାନ ଦଉନି, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଅପମାନ କରୁଛି, ସେଭଳି ବ୍ୟକ୍ତି ବିଶେଷକୁ ସ୍ୱାଭିମାନୀ ପଦ୍ମପୁରବାସୀ କେବେ ହେଲେ ବି ଭୋଟ ଦେବେନି, କେବେ ହେଲେ ବି ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିବେନି।